ଆଜି ଆମର ଭାରତର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ ତ ସେଥିର୍ ଲାଗି ଆମେ ସମ୍ବଲପୁରବାସୀ ତାଙ୍କର ଶୁଭକାମନା କରବାର ଲାଗି ତାଙ୍କୁ ଦୀର୍ଘାୟୁ କରବାର ଲାଗି ଆଉ ଆଗାମୀ ଦିନରେ ସମ୍ବଲପୁରର ଉନ୍ନତି କରବା ଲାଗି ଭଗବାନ ଶକ୍ତି ଆହୁରି ପ୍ରଦାନ କରୁନ୍ ସେଥିର୍ ଲାଗି ଲାଗି ଆଜି ମା ସମଲେଶ୍ୱରୀଙ୍କ ଠାରେ 1 ଲକ୍ଷ ଦୀପ ଆଜି ଆମେ ସମ୍ବଲପୁରବାସୀ ତରଫରୁ ଜଳିଥିଲୁ ଆଉ ମାଆଙ୍କୁ ପ୍ରାର୍ଥନା କଲୁ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହୁରି ଦୀର୍ଘାୟୁ କରୁନ୍ ଆହୁରି ଶକ୍ତି ପ୍ରଦାନ କରୁନ୍ କି ସାରା ଭାରତରେ ବିଭିନ୍ନ ସମସ୍ୟାକେ ଜଲ୍ଦି ସମାଧାନ କରୁ ଆଉ ସମ୍ବଲପୁରର ଉନ୍ନତି ଆହୁରି କରୁଁ ସେଥିଲାଗି ଶକ୍ତି ପ୍ରଦାନ କରିବାର ଲାଗି ଆଜି ମାଆଙ୍କ ଠାରେ ଆମେ ସମସ୍ତେ ଆଜି ପ୍ରାର୍ଥନା କଲୁ ଆଉ ମା ତାଙ୍କୁ ଆହୁରି ଆଶୀର୍ବାଦ ଦଉନ୍ ଆଉ ଆହୁରି ଆଗକେ ବଢ଼ୁନ୍ ବୋଲି ଆଜି ଆମେ ସମ୍ବଲପୁରବାସୀ ତରଫରୁ ଆମେ ଆଜି କରିଛୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।